ମାନେ ଆଜି ହେଉଛି 12 ତାରିଖ ସୋମବାର, ଯାହାକି ଆଜିର ଟପ୍ 20ଟି ଖବର ଉପରେ ନଜର ପକାଇବା। ଚାଲନ୍ତୁ ଟପ୍ 20ଟି ଖବର ଉପରେ ନଜର ପକାଇବା। ତା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ବଢ଼ିଲା ମମତା ବାନାର୍ଜୀଙ୍କ ଅଡ଼ୁଆ, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଇଡି। ପରବର୍ତ୍ତୀ ଖବର ମୁମ୍ବାଇ ଇଣ୍ଡିଆନ୍ 50 ରନରେ ଜିତିଲା ମୁମ୍ବାଇ ଇଣ୍ଡିଆନ୍। ପରବର୍ତ୍ତୀ ଖବର ରକ୍ତବାନ୍ତି ସହ ନାକରୁ ବହୁଥିଲେ ରକ୍ତ, ଭେନେଜୁଏଲା ସୈନିକ ଉପରେ ରହସ୍ୟମୟ ଅସ୍ତ୍ର ବ୍ୟବହାର କରିଥିଲା ଆମେରିକା। ପରବର୍ତ୍ତୀ ଖବର ଆଧାର କାର୍ଡରେ ଆପଣମାନଙ୍କ ବଢ଼ି ଚାଲିନି ତ କୌଣସି ଋଣଭାର, ଜାଣନ୍ତୁ କିପରି କରିବେ ଯାଞ୍ଚ। ପରବର୍ତ୍ତୀ ଖବର ସରକାରୀ କର୍ମଚାରୀ ପାଇଁ ଜରୁରୀ ଖବର, ଜାନୁଆରୀ 31 ପୂର୍ବରୁ କରନ୍ତୁ ଏହି କାମ, ନଚେତ୍ ଦରମା ହେବ ବନ୍ଦ। ଏବେ ସମସ୍ତ ରାଜ୍ୟ କର୍ମଚାରୀ ଅନଲାଇନ୍ ମାନବ ସମ୍ବଳ ପୋର୍ଟାଲ ସେମାନଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବିଷୟରେ ସୂଚନା ଦେବାକୁ ପଡ଼ିବ। S-400 ସ୍କ୍ୱାଡ୍ରନ୍ ଭାରତୀୟ ସେନା ସାମିଲ ହେବାକୁ ଯାଉଛି ଆଉ ଏକ ହିରୋ। ପାକିସ୍ତାନ ଚୀନର ନିଦ ହଜାଇବ ଏହି ପ୍ରତିରକ୍ଷା। ଭାରତୀୟ ସେନା ଜମ୍ମୁ ଓ କାଶ୍ମୀରରେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ସଫଳତା ସହ ପ୍ରତିହତ କରିଛି। ବିଶ୍ୱର ସବୁଠାରୁ ଆଧୁନିକ ବାୟୁ ପ୍ରତିରକ୍ଷା ପ୍ରଣାଳୀରୁ ମଧ୍ୟ ଗୋଟିଏ S-400ର ଶକ୍ତି ପାକିସ୍ତାନକୁ ଦିହାନ୍ତ କରିସାରିଲାଣି। ପରବର୍ତ୍ତୀ ଖବର କିମ୍ସ ପକ୍ଷରୁ ନାଚୁଣୀ ମହାବିଦ୍ୟାଳୟର ମେଗା ସ୍ୱାସ୍ଥ୍ୟ ସେବା ଶିବିର ଉଦ୍ଘାଟନ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ। ଜୈଶ ପାଖରେ ଅଛନ୍ତି ହଜାର ଆତଙ୍କବାଦୀ ଆକ୍ରମଣକାରୀ। ପରବର୍ତ୍ତୀ ଖବର ଦେଶରେ ବଦଳିଲା ଏହି 4ଟି ବଡ଼ ନିୟମ, ଜାଣନ୍ତୁ ଆପଣଙ୍କ ପକେଟ ଉପରେ କ'ଣ ପଡ଼ିବ ଏହାର ପ୍ରଭାବ। ପରବର୍ତ୍ତୀ ଖବର ଇଲୋନ ମସ୍କ ଏକ୍ସପେକ୍ଟ ମିଷ୍ଟେକ୍, ଅଶ୍ଳୀଳ ଫଟୋକୁ ନେଇ ବିବାଦ, ଭୁଲ ସ୍ୱୀକାର କଲେ ଏକ୍ସ, କହିଲା ଭାରତୀୟ ଆଇନ। ରାଉରକେଲା ବିମାନ ଦୁର୍ଘଟଣା ତଦନ୍ତ କରୁଛି AAIB। ପ୍ରଶାନ୍ତ ତମଙ୍ଗ ପରଲୋକରେ, ଇଣ୍ଡିଆନ୍ ଆଇଡଲ୍ ସିଜିନ୍ 3 ବିଜେତା। ପରବର୍ତ୍ତୀ ଖବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶନା, ବାଏ ବାଏ ଉଡ଼ାଇ ଦେଲେ। କଣ୍ଟ ପୂରିଲା 8 ଜିଲ୍ଲାର ଧାନମଣ୍ଡି, ଯାହାକି ଏବେ ଧାନମଣ୍ଡି ବନ୍ଦ ହୋଇଥିବା ହେତୁ ଏହିଭଳି ଦୃଶ୍ୟ। ଥରରେ ରୋବୋଟିକ୍ ଯୁଦ୍ଧ ପାଇଁ ପ୍ରସ୍ତୁତ, 1 ଲକ୍ଷ ଡ୍ରୋନ୍ ସଜ୍ଜିତ ଯୋଦ୍ଧା ସହିତ ପ୍ରସ୍ତୁତ ଭାରତୀୟ ସେନାର ହାଇଟେକ୍ ଭୈରବ ଆଶା। ଭାରତ ଉପରେ ସାରା ବିଶ୍ୱର ନଜର। 2024 ଇସ୍ରୋର ପ୍ରଥମ ପରୀକ୍ଷଣ ହେବ PSLV-C62। ପରବର୍ତ୍ତୀ ଖବର ଷ୍ଟେଟ୍ ଲେବୁଲ ସରିଲା ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନ, ଯାହାକି 3 ଦିନରେ 25,000ରୁ ଅଧିକ ପର୍ଯ୍ୟଟକ ଆସିଛନ୍ତି। ସମ୍ବଲପୁରରୁ ସମ୍ବଲପୁରବାସୀଙ୍କୁ ମିଳିବ ବିଶୁଦ୍ଧ ପାଣି, ଉନ୍ନତ ସ୍ୱାସ୍ଥ୍ୟସେବା, 451 କୋଟିର ଜଳ ଯୋଗାଣ ପ୍ରକଳ୍ପର, ଯାହାକି ଦ ଶ୍ୟାଡୋ ଅଫ୍ ୱାର୍ ଓଭର ଇରାନ ଉପରେ ଯୁଦ୍ଧର ଛାୟା, ଖେମିନିଙ୍କ ଶାସନ ଶେଷ କରିବାକୁ ଟ୍ରମ୍ପଙ୍କ ସଂକେତ। ପରବର୍ତ୍ତୀ ଖବର ପ୍ରତିଶ୍ରୁତି ଦେଇ ବାସଚ୍ୟୁତ ଠକିଦେଲେ, 53 ବର୍ଷ ପରେ ବି ନିର୍ମାଣ ହେଲାନି ଚକଧରର ପ୍ରକଳ୍ପ। ପରବର୍ତ୍ତୀ ଖବର ବାଙ୍ଗର ଟ୍ରୋଲ୍, ହିନ୍ଦୀକୁ ରାଷ୍ଟ୍ରଭାଷା କହି ଟ୍ରୋଲ୍ ହେଲେ ବାଙ୍ଗର। ପରବର୍ତ୍ତୀ ଖବର ଚମକିଲେ ରେଜ୍ମାଷ୍ଟର, ନ୍ୟୁଜିଲାଣ୍ଡ 4 ୱିକେଟ୍ ହରାଇଲା, ଭାରତ 1-0ରେ ଆଗୁଆ। ପରବର୍ତ୍ତୀ ଖବର ଇଟ୍ ୱିଲ୍ ଗେଟ୍ କୋଲ୍ଡ ଏଗେନ୍ ଫ୍ରମ୍ ଟୁଡେ, ଆଜିଠୁ ପୁଣି ବଢ଼ିବ ଥଣ୍ଡା, ଯାହାକି ମୌସୁମୀ ବାୟୁ ଲାଗି ରହିବ। ପରବର୍ତ୍ତୀ ଖବର ପୁଣି ଫେରିଲା କି ଷ୍ଟୋନମ୍ୟାନ୍, ମୁଣ୍ଡରେ ପଥର ଛେଚି ହତ୍ୟା, 10 ବର୍ଷ ହେବ ନଦୀ ପଠାରେ ରହୁଥିଲେ ମୃତକ। ପରବର୍ତ୍ତୀ ଖବର ଦ ଶିଶିରା ସାରସ, ଶିଶିର ସରସ ଜମିଲା ରବିବାରିଲା ଭିଡ଼। ଟ୍ରାନ୍ସପୋର୍ଟ ମିନିଷ୍ଟର କନସର୍ଣ୍ଣ ଏବାଉଟ୍ ଅନସେଫ୍ ରୋଡ୍, ଅସୁରକ୍ଷିତ ରାସ୍ତା ନେଇ ପରିବହନ ମନ୍ତ୍ରୀ ଉଦ୍ବେଗ। ବାଲି, ଯାହାକି ଏବେ ବି ରାସ୍ତାରେ ଗଦା ହେଉଛି। ରାସ୍ତାରେ ବାଲି, ମାଟି, ଅଳିଆ, ରାସ୍ତା ମରାମତି କିମ୍ବା ନିର୍ମାଣ କାମରେ ବ୍ୟବହାର ହେଉଥିବା ସାମଗ୍ରୀ ପଡ଼ି ରହୁଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ନିକଟରେ ଏମିତି ଏକାଧିକ ଦୁର୍ଘଟଣାରେ ବହୁ ଲୋକଙ୍କର ମୃତ୍ୟୁ ହେଲାଣି। ଏହାକୁ ନେଇ ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତିଭୂଷଣ ଜେନା ଉଦ୍ବେଗ ପ୍ରକାଶ କରିଛନ୍ତି, ଯାହାକି ପରବର୍ତ୍ତୀ ଖବର
ଯାହାକି ଦ ଏଜୁକେସନାଲ ଇନଫ୍ଲୁଏନ୍ସର ବଣ୍ଡାଘାଟିରେ ଦୁର୍ବଳ ହେଲାଣି ଶିକ୍ଷା ଭିତ୍ତିଭୂମି ବିଦ୍ୟାଳୟ ପ୍ରତିଷ୍ଠାକୁ 20 ବର୍ଷ ହେଇପାରିଲାନି ବିଦ୍ୟାଳୟ। ପରବର୍ତ୍ତୀ ଖବର କୋହଲିଙ୍କ ବିଶ୍ୱ ରେକର୍ଡ 28,000 ରନ୍ କରି ଭାଙ୍ଗିଲେ ସଚିନଙ୍କ ରେକର୍ଡ ସାଙ୍ଗ କାକାରକୁ ପକାଇଲେ ପଛରେ। ପରବର୍ତ୍ତୀ ଖବର ବିରାଟଙ୍କୁ ଭଲ ଲାଗିଲାନି ଦର୍ଶକଙ୍କ ଏପରି ବ୍ୟବହାର, ଧୋନିଙ୍କ ସହ ମଧ୍ୟ ହୋଇଥିଲା ଏପରି ବ୍ୟବହାର। ପରବର୍ତ୍ତୀ ଖବର ମୋବାଇଲ ଓ ଇଣ୍ଟରନେଟ୍ କାହିଁକି ବ୍ୟବହାର କରନ୍ତି ନାହିଁ ଏନ୍ଏସ୍ଏ ଅଜିତ ଡୋଲଭା ନିଜେ କହିଲେ ଚକିତ କରିଦେବା ଭଳି କଥା। ଚାଲନ୍ତୁ ଜାଣିବା କାହିଁକି ମୋବାଇଲ ଫୋନ୍ ବ୍ୟବହାର କରନ୍ତି ନାହିଁ। ସେ କହିଲେ କି ମୁଁ ଫୋନ୍ ବ୍ୟବହାର କରେ ନାହିଁ, ମୁଁ କେବଳ ପରିବାର ଏବଂ ଅନ୍ୟ ଦେଶ ଲୋକଙ୍କ ସହିତ ଫୋନ୍ କଥା ହୁଏ, ତାହା ପୁଣି ଅତି ଆବଶ୍ୟକ ହେଲେ କଥା ହୁଏ। ମୁଁ ମୋ କାମକୁ ଏହିପରି ପରିଚାଳନା କରେ। ଯୋଗାଯୋଗ ଅନେକ ଅନ୍ୟ ଉପାୟ ଅଛି, କିଛି ଅତିରିକ୍ତ ପଦ୍ଧତି ଗ୍ରହଣ କରିଥାନ୍ତି। ହ୍ୟାଲୋ ସାଙ୍ଗମାନେ, ଭାଇ ଭଉଣୀମାନେ, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆଗ ସର୍ବପ୍ରଥମେ ଆପଣ ଏହିଭଳି ଭିଡ଼ିଓ ଦେଖିପାରିବେ।